ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ୟୁକ୍ରେନ ଯୁଦ୍ଧର ପ୍ରଭାବ ଓ ଭାରତର ନିରାପତ୍ତା ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଓ କେତେକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। ସୁରକ୍ଷା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା। ସୋମବାର ଠାରୁ ଚାଲିବ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। 19 କାର୍ଯ୍ୟ ଦିବସ ପାଇଁ କାର୍ଯ୍ୟସୂଚୀ ଧାର୍ଯ୍ୟ। ଅଧିବେଶନ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳରେ ତତ୍ପରତା। ପଞ୍ଜାବରେ ଆମ ଆଦମୀ ପାର୍ଟିର ଶକ୍ତି ପ୍ରଦର୍ଶନ। ଅମୃତସରରେ ରୋଡ ଶୋ। ଯୋଗଦେଲେ ଦଳର ସୁପ୍ରିମୋ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଦଳର ପ୍ରମୁଖ କର୍ମକର୍ତ୍ତା ଓ ଭାବି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। 5 ରାଜ୍ୟର ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ବସିଲା କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। ବିପର୍ଯ୍ୟୟର କାରଣ ସମ୍ପର୍କରେ ମାନସ ମନ୍ଥନ, ନେତୃତ୍ୱ ପରିବର୍ତ୍ତନ ନେଇ ଆଲୋଚନା। ଉତ୍ତରପ୍ରଦେଶରେ ସରକାର ଗଠନ ପାଇଁ ତତ୍ପରତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆଲୋଚନା। ନୂତନ ମନ୍ତ୍ରୀ ମନୋନୟନ ସମ୍ପର୍କରେ ବିଚାର ବିମର୍ଶ। ଦ୍ୱିତୀୟ ଥର ପାଇଁ ଯୋଗୀ ହେବେ ମୁଖ୍ୟମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରର କୁପୱାରରେ ସୁରକ୍ଷା ବାହିନୀ ଦ୍ୱାରା ଜଣେ ଆତଙ୍କବାଦୀ ନିହତ। ସୋପରରେ ଚୁଟି କାଟିବାକୁ ଆସିଥିବା ଜଣେ ଯବାନଙ୍କୁ ହତ୍ୟା କଲେ ଆତଙ୍କବାଦୀ। ଛତିଶଗଡ ସୁକୁମାରେ ଏନକାଉଣ୍ଟର, 2 ଡିଆର୍ଜି ଯବାନ ଆହତ। ୟୁକ୍ରେନ ଯୁଦ୍ଧ ଅବ୍ୟାହତ। 2 ସହର ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ଲୁହାଙ୍କ ସହରରେ ରକେଟ୍ ମାଡ଼ରେ କେତେକ ସୌଧ ବିଧ୍ୱସ୍ତ। ମରିୟୁପୋଲରେ ଆକ୍ରମଣ ଜାରି। ୟୁକ୍ରେନକୁ $20 କୋଟି ସହାୟତା ପ୍ରଦାନ ପାଇଁ ଆମେରିକାର ଘୋଷଣା। ମଧ୍ୟସ୍ଥତା ପାଇଁ ପ୍ରସ୍ତୁତ ଥିବା ପ୍ରକାଶ କଲା ଇସ୍ରାଏଲ। ସଂକ୍ଷେପରେ ରାଜ୍ୟ ଖବର। ବାଣପୁରରେ ବିଜେଡିର ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡି ମୋଡାଇ 22 ଗୁରୁତର ଆହତ କରିବା ଘଟଣା। ସଙ୍ଗୀନ ଦଫାରେ ପ୍ରଶାନ୍ତଙ୍କ ବିରୋଧରେ ମାମଲା ରୁଜୁ। ସୁସ୍ଥ ହେବା ପରେ ହେବେ ଗିରଫ, ସୂଚନା ଦେଲେ ଖୋର୍ଦ୍ଧା ଏସ୍ପି। 2 ମାମଲା ରୁଜୁ। ବାଣପୁର ହିଂସାକାଣ୍ଡ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା। ସୋମବାର ଦିନ ରାଜ୍ୟବ୍ୟାପୀ କଳା ବ୍ୟାଚ୍ ପିନ୍ଧି ସତ୍ୟାଗ୍ରହ କରିବ ବିଜେପି, ସୂଚନା ଦେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ। ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ଅମାନବୀୟ ବୋଲି ବର୍ଣ୍ଣନା କଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଶାନ୍ତ ବିଜେଡିରେ ନାହାନ୍ତି ବୋଲି ପ୍ରକାଶ କଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଶେଷ ହେଲା ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। ନବନିର୍ବାଚିତ ସଭାପତିମାନଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଷ୍ଠାର ସହ ଜନତାର ସେବା କରିବା ଓ ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଦେଲେ ପରାମର୍ଶ। ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ବି ବିଜେପିର ବାଜି ମାର୍କ। ବେଗୁନିଆ ବ୍ଲକରେ ଅଧ୍ୟକ୍ଷ ନିର୍ବାଚନ ବେଳେ ହିଂସାକାଣ୍ଡ ସଂକ୍ରାନ୍ତରେ 2 ଗିରଫ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ପ୍ରାକ୍ ପୌର ନିର୍ବାଚନୀ ହିଂସା ଘଟଣାରେ 5 ମାମଲା ରୁଜୁ, 10 ଉର୍ଦ୍ଧ ଗିରଫ, ସୂଚନା ଦେଲେ ଡିସିପି। ଗଞ୍ଜାମ ଜିଲ୍ଲା କେନ୍ଦୁପଦରରେ ହିଂସା, 21 ଗିରଫ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ଏୟାର ଏସିଆର ବାଙ୍ଗାଲୋରରୁ କୋଲକାତା ଯାଉଥିବା ବିମାନ। ଜଣେ ଅସୁସ୍ଥ ଯାତ୍ରୀଙ୍କ ପାଇଁ ହୋଇଥିଲା ଜରୁରୀ ଅବତରଣ, ହସ୍ପିଟାଲରେ ଯାତ୍ରୀଙ୍କ ମୃତ୍ୟୁ। 16 ରାଜ୍ୟରେ ବଢିବ ତାପମାତ୍ରା, ଅଧିକାଂଶ ଜିଲ୍ଲାରେ ହେବ ଅସହ୍ୟ ଗରମ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୁରୀ ଜିଲ୍ଲାର 33 ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟମାନେ ନିର୍ବାଚିତ ହେବା ପରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ 29 ଜୋନ୍ରୁ ନିର୍ବାଚିତ ହୋଇଥିବା ସଦସ୍ୟା ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ନିର୍ବାଚିତ ହୋଇଛନ୍ତି। ସେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 32 ଜୋନ୍ର ସଦସ୍ୟା ଶ୍ରୀମତୀ ବିଷ୍ଣୁପ୍ରିୟା ବରାଳ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶ୍ରୀମତୀ ବରାଳ ମାତ୍ର 3 ଭୋଟ ପାଇଥିବା ବେଳେ ଶ୍ରୀମତୀ ସ୍ୱାଇଁ 30 ଭୋଟ ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ନିର୍ବାଚନ ପରିଚାଳନା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା ପଞ୍ଚାୟତ ଅଧିକାରୀ ଚିନ୍ମୟ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା
ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୋତେ ଏ ସୁଯୋଗ ମିଳିଛି। ପୁରୀ ଜିଲ୍ଲା ମଣ୍ଡଳ ପରିଷଦ ଏବଂ ଜିଲ୍ଲା ପରିଷଦ ଭାଇ ଓ ଭଉଣୀମାନଙ୍କୁ ମାନଙ୍କର ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ଲକ୍ଷ୍ୟ ଅଛି ପୁରୀ ଜିଲ୍ଲାକୁ ନମ୍ବର ୱାନ୍ କରିବି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବି। ମହିଳାମାନଙ୍କ ବିକାଶ ପାଇଁ ତ ବହୁତ କିଛି କାର୍ଯ୍ୟ ଅଛି, କିନ୍ତୁ ସେମାନଙ୍କ ପାଖରେ ସବୁକିଛି ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନର 19ତମ ବାର୍ଷିକ ଅଧିବେଶନ ରେଲୱେ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। 12 ତାରିଖ ଦିନ ଜୋନ୍ର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଗଠନର ବିସ୍ତାର, ନୂତନ ଶାଖା ଗଠନ ଓ ସଦସ୍ୟତା ବୃଦ୍ଧି ଆଦି ବିଷୟରେ ସଂଗଠନର ଜୋନାଲ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରିଥିଲେ। 13 ତାରିଖ ସକାଳେ ସିନିୟର ଡିପୋ କାର୍ଯ୍ୟାଳୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡିପୋର ବରିଷ୍ଠ ଅଧିକାରୀ ଲିଙ୍ଗରାଜ ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସଂଗଠନର କାର୍ଯ୍ୟ ପଦ୍ଧତି ଓ ପ୍ରତିଷ୍ଠାତା ସ୍ୱର୍ଗତ ଦନ୍ତପନ୍ତ ଠେଙ୍ଗଡ଼ିଙ୍କ ବିଷୟରେ ଉଦ୍ବୋଧନ ଦେଇଥିଲେ। ଡିପୋ କାର୍ଯ୍ୟାଳୟଠାରୁ ରେଲୱେ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ପଥ ସଞ୍ଚାଳନ କରାଯାଇଥିଲା। କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ବାର୍ଷିକ ଅଧିବେଶନରେ ଜୋନ୍ର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ବିଗତ ଦିନର ଉପଲବ୍ଧି ଓ ଆଗାମୀ ଲକ୍ଷ୍ୟ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ ତ୍ରିଲୋଚନ ସାହୁଙ୍କ ଦ୍ୱାରା ଆୟ ବ୍ୟୟର ବିବରଣୀ ଉପସ୍ଥାପନ କରାଯାଇଥିଲା। ଉପାଧ୍ୟକ୍ଷ ବିବେକାନନ୍ଦ ସ୍ୱାଇଁ ୟୁନିୟନର ଅଧିନିୟମରେ କେତେକ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇ ୟୁନିୟନର ନାମ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ ରଖାଯିବା ପାଇଁ ପ୍ରସ୍ତାବ ଦେଇଥିଲେ ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏହି ପ୍ରସ୍ତାବ ପାରିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ରେଲୱେ ମଜଦୁର ସଂଘର ଉପାଧ୍ୟକ୍ଷା ବୀଣାପାଣି ପଣ୍ଡା, ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଏଭିଏସ୍ ପ୍ରସାଦ। ଏହି ଅବସରରେ ଆଗାମୀ 2 ବର୍ଷ ପାଇଁ ନୂତନ କମିଟି ଗଠନ କରାଯାଇଥିଲା। ଜୋନ୍ର ଅଧ୍ୟକ୍ଷ ରୂପେ ବିଶ୍ୱଜିତ ପରିଡ଼ା ଓ ସାଧାରଣ ସମ୍ପାଦକ ରୂପେ ରଞ୍ଜନ କୁମାର ଦାସ ନିର୍ବାଚିତ ହୋଇଥିଲେ। ପୁରୀ ଶାଖା ଏବଂ ଖୋର୍ଦ୍ଧା ମଣ୍ଡଳର ନୂତନ କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରାଯାଇଥିଲା। ପୁରୀ ଶାଖାର ସଭାପତି ଓ ସମ୍ପାଦକ ରୂପେ ଯଥାକ୍ରମେ ଶଶାଙ୍କ ଶେଖର ମିଶ୍ର ଓ ଜ୍ୟୋତିରଞ୍ଜନ ମହାନ୍ତି ନିର୍ବାଚିତ ହୋଇଥିଲେ। ଖୋର୍ଦ୍ଧା ମଣ୍ଡଳର ସଭାପତି ରୂପେ ଅରୁଣ କୁମାର ପାଣିଗ୍ରାହୀ ଓ ସମ୍ପାଦକ ରୂପେ କୃଷ୍ଣଚନ୍ଦ୍ର ନାହକଙ୍କୁ ମନୋନୀତ କରାଯାଇଥିଲା। ଜୋନାଲ ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀକାନ୍ତ କୁମାର ଭୂୟାଁ ସଭା ପରିଚାଳନା କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି ଗୋପାଳବଲ୍ଲଭ ରୋଡ୍, ତହସିଲ ଅଫିସ ଛକ, 9437281455। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମହାନବ ପୁରୀ। ଫୋନ ନମ୍ବର 06752255382 255383 2553384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଝାଡ଼ଖଣ୍ଡ ରାଞ୍ଚି ଜିଲ୍ଲା ପିସ୍କାମର ରାତୁ ରୋଡର ଅଙ୍ଗଦ ପ୍ରାଣ ଦାସ ତାଙ୍କ ପରିବାର ସହ ପୁରୀ ପରିଭ୍ରମଣରେ ଆସି ଚୈତନ୍ୟ ଗୌଡ଼ିଆ ମଠରେ ଅବସ୍ଥାନ କରୁଥିଲେ। ଗତ 10 ତାରିଖ ଦିନ ସେ ନିଜ ପରିବାରର ସଦସ୍ୟଙ୍କ ସହ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ ପାଇଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଯାଇଥିବା ବେଳେ କେତେକ ଅଜ୍ଞାତ ବ୍ୟକ୍ତି ଗୋଟିଏ ଲେଡି ହ୍ୟାଣ୍ଡବ୍ୟାଗ୍ ଚୋରି କରି ନେଇଥିଲେ। ଏ ବ୍ୟାଗ୍ରେ ଗୋଟିଏ ସାମସଙ୍ଗ ମୋବାଇଲ, ନଗଦ ଟଙ୍କା ଓ ଅନ୍ୟ କିଛି ସାମଗ୍ରୀ ଥିଲା। ଏ ଚୋରି ଘଟଣା ସମ୍ପର୍କରେ ସେ ତାଳବଣିଆ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଏତଲା ଭିତରେ ଆଇପିସିର 379 ଓ 34 ଦଫାରେ 48/2022 ନମ୍ବର ମାମଲା ରୁଜୁ କରାଯାଇଥିଲା। ଏଏସ୍ଆଇ କୁନି ବେହେରା ମାମଲାର ତଦନ୍ତ କରି ମାଟିଆପଡ଼ା ଇନ୍ଦ୍ରଦ୍ୟୁମ୍ନ ଲେନ୍ର ସ୍ୱର୍ଗତ ନୃସିଂହ ସାହୁଙ୍କ ପୁଅ ଅଭିଜିତ ସାହୁ ଓରଫ ମୁନା ବୟସ 24 ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମୁନାଠାରୁ ସାମସଙ୍ଗ ଗାଲାକ୍ସି A30 ମୋବାଇଲ ଫୋନ ଓ ନଗଦ 2500 ଥିବା ଏକ ଲେଡି ହ୍ୟାଣ୍ଡବ୍ୟାଗ୍ ଜବତ କରାଯାଇଛି। ଜଣେ ରେଷ୍ଟୁରାଣ୍ଟ ମାଲିକଙ୍କ ଠାରୁ ଟଙ୍କା ଓ ହ୍ୟାଣ୍ଡବ୍ୟାଗ୍ ଛଡ଼ାଇ ନେବା ଓ ମାଡ଼ ମାରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଚକ୍ରତୀର୍ଥ ରୋଡ ନୂଆସାହିର ସୁବାସ ନାୟକଙ୍କ ପୁଅ ସୁନୀଲ କୁମାର ନାୟକ ଓରଫ କୁନା ବୟସ 23 ଗିରଫ କରି SDJMଙ୍କ କୋର୍ଟରେ ହାଜର କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସୁନୀଲ ଗତ 9 ତାରିଖ ରାତି ପ୍ରାୟ 10:30 ସମୟରେ କାହ୍ନା ନାୟକ ଓ ଅନ୍ୟ କେତେକଙ୍କ ସହ ଚକ୍ରତୀର୍ଥ ରୋଡ ସ୍ଥିତ ସନ୍ତୋଷ ରେଷ୍ଟୁରାଣ୍ଟକୁ ଆସି ପି କୈଳାସ ଓ ପ୍ରଶାନ୍ତ ପ୍ରଧାନଙ୍କୁ ଗାଳିଗୁଲଜ କରିଥିଲେ। ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସୁନୀଲ ଓ କାହ୍ନା କୈଳାସ ଓ ପ୍ରଶାନ୍ତଙ୍କ ଠାରୁ ନଗଦ 5000 ଟଙ୍କା ଓ ଏକ ହ୍ୟାଣ୍ଡବ୍ୟାଗ୍ ଛଡ଼ାଇ ନେବା ସହ ଧମକ ଦେଇଥିଲେ। ପି କୈଳାସଙ୍କ ଏତଲା ଭିତରେ ପୋଲିସ ଆଇପିସିର 341, 323, 294, 384, 385, 387, 506 ଓ 34 ଦଫାରେ 44/2022 ନମ୍ବର ମାମଲା ରୁଜୁ କରିଛି। ଧମକ ଚମକ ଦେଇ ରାସ୍ତା କଡ଼ର ଦୋକାନୀ ଓ ମାଲବାହୀ ଗାଡ଼ିଗୁଡ଼ିକ ଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ 2 ଯୁବକଙ୍କୁ ଗିରଫ କରି ଟାଉନ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଟାଉନ ଥାନା ଅଧୀନସ୍ଥ ଚୁଡ଼ଙ୍ଗ ସାହି ଖୁଣ୍ଟିଆ ବଗିଚାର ସଦାନନ୍ଦ ପାତ୍ରଙ୍କ ପୁଅ ଶିବୁନା ପାତ୍ର ଓରଫ ଶିବୁ ବୟସ 20 ଏବଂ ପଥୁରିଆ ସାହିର ପ୍ରମୋଦ କୁମାର ମହାନ୍ତିଙ୍କ ପୁଅ ଶାଶ୍ୱତ କୁମାର ମହାନ୍ତି ଓରଫ ରିଙ୍କୁ ବୟସ 32। ସେମାନଙ୍କଠାରୁ ଗୋଟିଏ ଦେଶୀ ପାଇଥନ 357 ରିଭଲଭର, 2 ମୋବାଇଲ ଫୋନ ଓ 3 ଫୁଟ ଲମ୍ବର ଏକ GI ପାଇପ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 506, 353, 307, 386, 387, 34 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 77/2022 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର କେଳୁଚରଣ ଜେନା ଥାନାର ଅନ୍ୟ ଷ୍ଟାଫଙ୍କ ସହ ଦିବା ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ 2 ଯୁବକ ଲୁହାଛଡ଼ ଦେଖାଇ ରାସ୍ତାକଡ଼ ଦୋକାନୀ ଓ ମାଲବାହୀ ଗାଡ଼ି ଚାଳକଙ୍କ ଠାରୁ ବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ସେଠାକୁ ଯାଇ ଯୁବକ ଦ୍ୱୟଙ୍କୁ ଧରିଥିଲେ। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯିବା ବେଳେ ଅଭିଯୁକ୍ତ ଦ୍ୱୟ ପୋଲିସ ଟିମ୍କୁ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଲୁହାଛଡ଼ରେ ଆକ୍ରମଣ ଉଦ୍ୟମ କରିଥିଲେ। ତେବେ ସେମାନଙ୍କୁ ପୋଲିସ ଟିମ୍ ଦ୍ୱାରା କାବୁ କରାଯାଇଥିଲା। 12 ଦିନ ସେମାନଙ୍କୁ ତଦନ୍ତକାରୀ ଅଧିକାରୀ ସନ୍ତୋଷ ବିଶ୍ୱଙ୍କ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି ଓ ଅଧିକ ଅନୁସନ୍ଧାନ ଚାଲିଛି। ଏସ୍କପ୍ ସିରପ ବେଆଇନ ଭାବେ ବିକ୍ରି କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଯୁବକ ନିକଟରୁ 100 ମିଲିଲିଟର ଲେଖାଏଁ ସିରପ ଥିବା 20 ବୋତଲ ଏସ୍କପ୍ ସିରପ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 11 ଦିନ ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳ ଥାନାର ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଚକ୍ରତୀର୍ଥ ରୋଡ ନରେନ୍ ପ୍ୟାଲେସ ନିକଟରେ ଜଣେ ଯୁବକ ଏସ୍କପ୍ ସିରପ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତତ୍କ୍ଷଣାତ୍ ସେଠାରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ସମ୍ପୃକ୍ତ ଯୁବକ ପଳାଇଯିବାକୁ ଉଦ୍ୟମ କରିଥିଲା। ତେବେ ପୋଲିସ ତାକୁ କାବୁ କରି ତାଠାରୁ 20 ବୋତଲ ଏସ୍କପ୍ ସିରପ ଜବତ କରିଥିଲେ। ଗିରଫ ଯୁବକ ଜଣକ ହେଲେ ସମୁଦ୍ରକୂଳ ଥାନା ପେଣ୍ଠକଟା ନୂଆସାହିର ସ୍ୱର୍ଗତ ରଙ୍କନାଥ ସେଠୀଙ୍କ ପୁଅ ରୁଦ୍ରନାରାୟଣ ସେଠୀ ଓରଫ ବଣ୍ଟି। ଏ ସଂକ୍ରାନ୍ତରେ ଆଇପିସିର 274, 275 ଓ 276 ଦଫାରେ 46/2022 ନମ୍ବର ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଯୁବକଙ୍କୁ SDJMଙ୍କ କୋର୍ଟରେ ହାଜର କରାଯାଇଛି। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ।
ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ୍ ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ୱୁଡେନ୍ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ୍ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ୍, ଫୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ୍ ଚେୟାର, ଷ୍ଟଡି ଟେବୁଲ, ଟିପଏ, କନ୍ଫରେନ୍ସ ଚେୟାର, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ, ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ୍ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳେବର ରୋଡ୍ ଇନ୍ ପୁରୀ ଟାଉନ। କଣ୍ଟାକ୍ଟ ନମ୍ବର 8763492296 ଆଣ୍ଡ 7008349593। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ 2022 ମସିହାର ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ପୁରୀ, ନିମାପଡା, ପିପିଲି, କୋଣାର୍କ ଓ ବ୍ରହ୍ମଗିରି କୋର୍ଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ମୋଟ 564 ମାମଲାର ଫଇସଲା କରାଯିବା ସହ ସମୁଦାୟ 5,24,15,464 ଆଦାୟ କରାଯାଇଛି। 84 ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ବିଚାର କରାଯାଇ ଆବେଦନକାରୀଙ୍କୁ 4,07,56,000 କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଧନେଶ୍ୱର ମଲ୍ଲିକ, ପାରିବାରିକ ଅଦାଲତର ବିଚାରପତି ଅରୁଣ କୁମାର ମଲ୍ଲିକ, ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ରାଜକିଶୋର ଲେଙ୍କା, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଅମ୍ୟ ରଞ୍ଜନ ଜେନା, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଡକ୍ଟର ଇନ୍ଦୁ ଶର୍ମା, ସିଭିଲ କୋର୍ଟର ରେଜିଷ୍ଟ୍ରାର ବିଦ୍ୟାଧର ପୃଷ୍ଟି, ଦେୱାନୀ ଅଦାଲତର ବରିଷ୍ଠ ବିଚାରପତି ପ୍ରୀତିଶ କୁମାର ରାଉତରାୟ, ଅତିରିକ୍ତ ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଦେବାଶିଷ ବିଶୋଇ, କନିଷ୍ଠ ଦେୱାନୀ ଅଦାଲତ ବିଚାରପତି ପ୍ରତ୍ୟୁଷ କୁମାର ଚାନ୍ଦ, ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅନ୍ନପୂର୍ଣ୍ଣା ଷଡଙ୍ଗୀ, ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧିକାରୀ ସନ୍ତୋଷ କୁମାର ବାରିକ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁଶ୍ରୀ ଦେବଶ୍ରୀ ଦାସ, ଏସ୍ବି ମିଶ୍ର ଏହି ଲୋକ ଅଦାଲତରେ ଉପସ୍ଥିତ ଥିଲେ। ଲୋକ ଅଦାଲତରେ 73 ପ୍ରାକ୍ ବିବାଦ ମୋକଦ୍ଦମାର ଫଇସଲା କରାଯାଇ 49,83,826 ଆଦାୟ କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଦେବାଶିଷ ଦାସ କୋର୍ଟରେ ବିଚାରାଧୀନ ଥିବା ମାମଲା ଗୁଡ଼ିକର ସମାଧାନ ପାଇଁ 8 ବେଞ୍ଚ ଗଠନ କରିଥିଲେ। ପ୍ରଥମ ଥର ପାଇଁ ଏହି ବେଞ୍ଚ ଗୁଡ଼ିକରେ ଫଇସଲା ହେଉଥିବା ମାମଲା ଗୁଡ଼ିକର ସର୍ଭେ କରିବାକୁ ଜିଏମ୍ ଆଇନ ମହାବିଦ୍ୟାଳୟର 8 ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। ଏହି ଲୋକ ଅଦାଲତର ଏକ ଉଲ୍ଲେଖନୀୟ ବିଷୟ ହେଲା ଶୁଭଶ୍ରୀ ଦାସଙ୍କ ଦ୍ୱାରା ଦାୟର ହୋଇଥିବା ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ବିଚାର କରାଯାଇ କ୍ଷତିପୂରଣ ବାବଦରେ 90,50,000 ପ୍ରଦାନ କରିବା ପାଇଁ ICICI ଲୋମ୍ବାର୍ଡ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲା ଓ ଦୌରା ଜଜ୍ ତଥା ପ୍ରଥମ ମୋଟର ଦୁର୍ଘଟଣା ଅଦାଲତର ବିଚାରପତି ଧନେଶ୍ୱର ମଲ୍ଲିକଙ୍କ ଅଦାଲତରେ ବିଚାର ହୋଇଥିବା ମାମଲାରେ ଆଡଭୋକେଟ୍ ସୁକାନ୍ତ କୁମାର ରାଉତରାୟ ଆବେଦନକାରୀ ଶୁଭଶ୍ରୀ ଦାସଙ୍କ ପକ୍ଷରୁ ଲଢୁଥିବା ବେଳେ ବୀମା କମ୍ପାନୀ ପକ୍ଷରୁ ଆଡଭୋକେଟ୍ ବିଭୂତି ପ୍ରସାଦ ପଟ୍ଟନାୟକ ମାମଲା ପରିଚାଳନା କରିଥିଲେ। ଭାଷା ପରିଷଦ ଆନୁକୂଲ୍ୟରେ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ପ୍ରସ୍ତାବ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାଦ୍ରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନାଚକ୍ର ପରିଚାଳନା କରିଥିଲେ ବିପିନ ବିହାରୀ ଦଳାଇ। ବିଶିଷ୍ଟ କବି ତଥା ନ୍ୟାସନାଲ ବୁକ୍ ଟ୍ରଷ୍ଟର ପୂର୍ବତନ ସମ୍ପାଦକ ମାନସ ରଞ୍ଜନ ମହାପାତ୍ର, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ସମ୍ପାଦକ ଚକ୍ରଧର ମହାପାତ୍ର, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ଶିକ୍ଷାବିତ୍ ହେମନ୍ତ କୁମାର ବିଶୋଇ, ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର, ଓଡ଼ିଶା ସଙ୍ଗୀତ ପରିଷଦର ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, କବି ସନ୍ନ୍ୟାସୀ ନାୟକ, ବିଜୟ କୁମାର ମିଶ୍ର, କବି ବାଳକୃଷ୍ଣ, ଅଧ୍ୟାପକ ମାଧବ ଶ୍ରୀଚନ୍ଦନ, ଓଡ଼ିଶା ସଙ୍ଗୀତ ପରିଷଦର ଅଧ୍ୟକ୍ଷା ଉର୍ମିଳା ପ୍ରଧାନ ଓଡ଼ିଆ ଭାଷାର ସମୃଦ୍ଧି ସମ୍ପର୍କରେ ନିଜ ନିଜର ପରାମର୍ଶ ପ୍ରଦାନ କରିଥିଲେ। ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ଶିକ୍ଷକ ପ୍ରଶିକ୍ଷଣ, ସ୍ୱତନ୍ତ୍ର ବ୍ୟାକରଣ ରଚନା ଓ ଭାଷା ପାଇଁ ଥିବା ନିୟମର କାର୍ଯ୍ୟକାରିତା ପାଇଁ ଆସିଥିବା ପ୍ରସ୍ତାବ ଓ ପରାମର୍ଶ ଗୁଡ଼ିକୁ ସଂକଳିତ କରି ଓଡ଼ିଶା ସରକାରଙ୍କୁ ଅବଗତ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନୁରାଗ ସାହିତ୍ୟ ସଙ୍ଗୋଷ୍ଠୀର ମାସିକ ଆଲୋଚନାଚକ୍ର ଅବସରରେ ଋତୁ ସମ୍ପର୍କିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ବିଜୟଲକ୍ଷ୍ମୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ବେଦପାଠ ସହିତ ବିଶ୍ୱଶାନ୍ତି ପାଇଁ 2 ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଅନାମଚନ୍ଦ୍ର ସାହୁ। ବାୟୁଧର ପ୍ରହରାଜ ମୁଖ୍ୟ ଅତିଥି, ସତ୍ୟନାରାୟଣ ମିଶ୍ର ଓ ସଦାଶିବ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଷଡ଼ଋତୁର ସମ୍ଭାର ସମ୍ପର୍କରେ ଆଲୋଚନା କରିଥିଲେ। ସୁଶ୍ରୀ କ୍ରିଷ୍ଣ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ କାଶୀନାଥ ଖୁଣ୍ଟିଆ, ଆର୍ତତ୍ରାଣ ମାନସିଂ, ସୁରେଶ କୁମାର ପଟ୍ଟନାୟକ, ମନୋରମା ଆଚାର୍ଯ୍ୟ, ସାରଙ୍ଗଧର ଷଡ଼ଙ୍ଗୀ, ଅନାମଚନ୍ଦ୍ର ସାହୁ, ସରୋଜ କୁମାର ପଟ୍ଟନାୟକ, ଆଲୋକ କୁମାର ପ୍ରଧାନ, ଯୋଗେଶ୍ୱର ପ୍ରହରାଜ, ସତ୍ୟଭାମ ପ୍ରଧାନୀ, ପୌର୍ଣ୍ଣମାସୀ ଦେବୀ, ରୋଜାଲିନ ପଣ୍ଡା, ମଞ୍ଜୁଳା ଦେବୀ, ବିପିନ ବିହାରୀ ମିଶ୍ର, ରବିନାରାୟଣ ହୋତା, ଉଷାରାଣୀ ଦେବୀ ଓ ବିଜୟ କୁମାର ଛାଟୋଇ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଫାଲ୍ଗୁନ ମାସ ଶୁକ୍ଳ ଦଶମୀ ତିଥିରେ ରାଧା ଚେତନାର ବିବିଧ ଧାରା ଓ ଗୋପୀନାଥ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ରାଣୀ ସତୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଗୋପ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପଣ୍ଡା। ଟ୍ରଷ୍ଟର ଉପଦେଷ୍ଟା ପୁଷ୍କର ମହାପାତ୍ର ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପଣ୍ଡା କହିଥିଲେ ଯେ ଆରାଧ୍ୟତେ ଇତି ରାଧା, ଫାଲ୍ଗୁନ ମାସରେ ବ୍ରଜ ବା ବୃନ୍ଦାବନ ଠାରୁ ଆରମ୍ଭ କରି ସାରା ଦେଶର ପୁରପଲ୍ଲୀରେ ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କର ଗୋପଲୀଳା ଏବଂ ରାସ ଅନୁଷ୍ଠିତ ହୋଇଥାଏ। ରାଧା ଚେତନାର ଭାବାବେଗ ଗୋପୀମାନଙ୍କୁ ଉଦ୍ବୁଦ୍ଧ କରେ। ଏହା ହେଉଛି ଭାରତର ଆଧ୍ୟାତ୍ମିକ ପରମ୍ପରା। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳାଇ ଶ୍ରୀ ରାଧା ତତ୍ତ୍ୱର ଉତ୍ପତ୍ତି ଉତ୍ସ, ଭାବମୟ ଚେତନା ଓ ରାସତତ୍ତ୍ୱର ମହତ୍ଵ ସମ୍ପର୍କରେ ଅବତାରଣା କରି ଶ୍ରୀ ରାଧାଙ୍କ ଭଳି ସମର୍ପିତ ଭାବଧାରା ଦ୍ୱାରା ହିଁ କୃଷ୍ଣ ପ୍ରାପ୍ତି ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରପ୍ରସାଦ ମିଶ୍ର କହିଥିଲେ ଯେ 1198 ରାଜା ଯଯାତିଙ୍କ ରାଜତ୍ଵ ସମୟରେ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ପୁରୁଷୋତ୍ତମ ଉପାସନା ଥିଲା। ଏହା ପରେ ତୃତୀୟ ଅନଙ୍ଗ ଭୀମଦେବ ଓ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଶ୍ରୀ ଚୈତନ୍ୟଙ୍କ ପୁରୀ ଆଗମନ ସମୟରୁ ଶ୍ରୀକ୍ଷେତ୍ରରେ ରାଧାକୃଷ୍ଣ ଉପାସନା ପ୍ରସାର ଲାଭ କରିଥିଲା ବୋଲି ସେ ମତବ୍ୟକ୍ତ କରିଥିଲେ। ଡକ୍ଟର ବଳରାମ ଦାସ, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, କବି ଶିବସୁନ୍ଦର ମିଶ୍ର, ସାହିତ୍ୟିକା ପ୍ରତିଭା ତ୍ରିପାଠୀ ଓ ଟ୍ରଷ୍ଟର ସଦସ୍ୟା ସୁଶ୍ରୀ କ୍ରିଷ୍ଣା ମହାପାତ୍ର ମଞ୍ଚ ଆସୀନ ଥିଲେ। ପ୍ରାରମ୍ଭରେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଆଲୋଚନା ଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ ଭବାନୀ ପ୍ରସାଦ ବୟାର ସିଂ। ବିଶିଷ୍ଟ ଲେଖକ ତୀର୍ଥେଶ ଚନ୍ଦ୍ର ରାୟ ମହାଶୟଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ପ୍ରତିଭା ତ୍ରିପାଠୀ ଓ କ୍ରିଷ୍ଣା ମହାପାତ୍ର ପ୍ରମୁଖ ସମ୍ମାନିତ ହୋଇଥିଲେ। ଡକ୍ଟର ଅଭିମନ୍ୟୁ ଭୂୟାଁ, ବିଜୟ ଚରଣ ମହାନ୍ତି, ସୁଧୀର ରଞ୍ଜନ ମିଶ୍ର, ଦାସରଥୀ ମହାପାତ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ନାରାୟଣ ନନ୍ଦ, ଅନାମଚନ୍ଦ୍ର ସାହୁ, ରଶ୍ମିରେଖା ମହାନ୍ତି, ପୌର୍ଣ୍ଣମାସୀ ଦେବୀ, ରବିନାରାୟଣ ହୋତା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଭାଗବତ ପଟ୍ଟନାୟକ, ତପନ କୁମାର ସେଠୀ ଓ ବିଚିତ୍ର ମହାପାତ୍ର। ସାରସ୍ୱତ ବିଦ୍ୟାମନ୍ଦିରର ପ୍ରଥମ ଅଭିଭାବକ ଅଭିଭାବିକା ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି କେଦାରନାଥ ପ୍ରଧାନ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ପରିଚାଳନା କମିଟିର ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ସଭ୍ୟ ସୁନୀଲ କୁମାର ମିଶ୍ର, ପ୍ରଧାନ ଆଚାର୍ଯ୍ୟ କାଳିନୀ ଚରଣ ପଲେଇ ଉପସ୍ଥିତ ଥିଲେ। ଗୁରୁଜୀ ଓ ଗୁରୁମା ମାନଙ୍କ ଦ୍ୱାରା ପୁଷ୍ପ ଓ ଚନ୍ଦନ ପ୍ରଦାନ ପୂର୍ବକ ଅଭିଭାବକ ଅଭିଭାବିକା ମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଚାର୍ଯ୍ୟ ମୀନା ମହାପାତ୍ର ଓ ଜ୍ୟୋତିସ୍ମିତା ଚମ୍ପତି ରାୟ ବନ୍ଦନା ଗାନ କରିଥିଲେ। ତତ୍ତ୍ୱାବଧାରକ ଶ୍ରୀ ମିଶ୍ର ବିବରଣୀ ପାଠ କରିଥିଲେ। ଅଭିଭାବକ ଅଭିଭାବିକା ମାନେ ସେମାନଙ୍କ ବକ୍ତବ୍ୟରେ ବିଭିନ୍ନ ଗଠନମୂଳକ ପରାମର୍ଶ ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆଚାର୍ଯ୍ୟ କଳ୍ପନା ଦାସ, ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ର, ଚିତ୍ରାଞ୍ଜଳି ମହାନ୍ତି, ବନ୍ଦନା ଦାସ, ବିଜୟଲକ୍ଷ୍ମୀ ସିଂହ ସାମନ୍ତ, ରୋଜାଲିନ ପଟ୍ଟନାୟକ, କବିତା ପୃଷ୍ଟି, ରିନିବାଳା ପ୍ରଧାନ, ସ୍ମୃତିରେଖା ଜେନା, ସସ୍ମିତା ଦଳାଇ, କମଳିନୀ ସାହୁ, ପଲ୍ଲବିକା ପାଇକରାଏ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084 କୋଇଲାଉଡ଼ା ଖଡ଼ିପଦା ପୁରୀ। ଲୋକଭାଷା ପ୍ରଚାର ସମିତି ପକ୍ଷରୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ଦୁଇଦିନିଆ ରାଷ୍ଟ୍ରୀୟ ସଂସ୍କୃତ ମହାସମ୍ମେଳନ ଉଦ୍ଯାପିତ ହୋଇଛି। ସଂସ୍କୃତ ଭାଷାକୁ ଲୋକ ଭାଷାରେ ପରିଣତ କରିବା ସଙ୍ଗେ ସଙ୍ଗେ ଏ ପ୍ରାଚୀନ ସମୃଦ୍ଧ ଭାଷାକୁ ବିଶ୍ୱବ୍ୟାପକ କରାଯିବା ପାଇଁ ସଂକଳ୍ପ ଗ୍ରହଣ କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆୟୋଜିତ ଏ ସଂସ୍କୃତ ମହାଧିବେଶନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସଂସ୍କୃତର ଅବଦାନ ବିଷୟ ଏକ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର। ଶାନ୍ତି ନିକେତନର ପ୍ରଫେସର ଅରୁଣ କୁମାର ମିଶ୍ର ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ସଦାଶିବ ପରିସରର ପ୍ରଫେସର ସୂର୍ଯ୍ୟମଣି ରଥ, ପାଟଣା ବିଶ୍ୱବିଦ୍ୟାଳୟର ପ୍ରଫେସର ବୈଦ୍ୟନାଥ ମିଶ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ବସନ୍ତ କୁମାର ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଦେଶର ବିଶିଷ୍ଟ ବିଦ୍ୱାନ ମାନଙ୍କ ଦ୍ୱାରା ସଂସ୍କୃତ ଗବେଷକମାନେ ଗବେଷଣାତ୍ମକ ନିବନ୍ଧ ପାଠ କରିଥିଲେ। ସମିତିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ମାର୍ଗଦର୍ଶନରେ ଏହି ମହାଧିବେଶନ ଅନୁଷ୍ଠିତ ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ବିଭିନ୍ନ ମହାବିଦ୍ୟାଳୟ ମଧ୍ୟରେ ସଫ୍ଟବଲ ପ୍ରତିଯୋଗିତା ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ମିଶ୍ର ପ୍ରତିଯୋଗିତାକୁ ଉଦ୍ଘାଟନ କରି ଖେଳୁଆଡ ମନୋଭାବ ନେଇ କାର୍ଯ୍ୟ କଲେ ଆମେ ଜୀବନରେ ସଫଳ ହୋଇପାରିବା ବୋଲି ମତ ବ୍ୟକ୍ତ କରିଥିଲେ। ଏ ପ୍ରତିଯୋଗିତାରେ ଏନ୍ସି ସ୍ୱୟଂଶାସିତ ମହାବିଦ୍ୟାଳୟ, ରିଜିଓନାଲ କଲେଜ ରାମବାଗ, କାମାକ୍ଷାନଗର କଲେଜ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ, ବରଣେଶ୍ୱର ମହାବିଦ୍ୟାଳୟ ଓ ଜିସିପି ଭୁବନେଶ୍ୱର ଅଂଶଗ୍ରହଣ କରିଥିଲେ। ଜିସିପି ଏହି ପ୍ରତିଯୋଗିତାରେ ଚମ୍ପିୟନ ହୋଇଥିବା ବେଳେ ଯାଜପୁରର ଏନ୍ସି କଲେଜ ରନର୍ସ ଅପ୍ ହୋଇଥିଲା। ପ୍ରତିଯୋଗିତା ଶେଷରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ମିଶ୍ର, ପୂର୍ବତନ ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, କ୍ରୀଡ଼ା ପରିଷଦର ଉପସଭାପତି ଅଧ୍ୟାପକ ଗୌତମ ସେଠୀ, ପୁରୀ ଆଇନ ମହାବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷକ ରାଜକିଶୋର ମହାନ୍ତି ଓ ଏସ୍ସିଏସ୍ କଲେଜର କ୍ରୀଡ଼ା ପ୍ରଶିକ୍ଷକ ରଣଜିତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6°C ଓ ସର୍ବନିମ୍ନ ତାପମାତ୍ରା 24.6°C ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92% ଥିବା ବେଳେ ଅପରାହ୍ନରେ 73% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।